আচ্ছা চন্দন আজ্ঞা ওরা ছুটি হইতলা হ্যাঁ। তুমি পাঠ পড়লো না খালি খাউতিল ସାର୍ ଟିକେ ଖେଳୁଥିଲୁ ଅଳ୍ପ ପାଠ ପଢୁଥିଲୁ ପାଠ ପଢୁଥିଲ ତ ହଁ। ଆଚ୍ଛା ମୁଁ ତମକୁ ତିନି ଚାରିଟା କ୍ୱେଶ୍ଚିନ୍ ଆଣିଛି ହଁ। ତ ପଚାରେ তুমি ଆନ୍ସର ଦେଇଦେଲ ତାହେଲେ ମୁଁ ଜାଣିନି ପାଠ ପଢୁଥିଲ ଆଉ ହଁ। ଆଚ୍ଛା ପ୍ରଥମ କ୍ୱେଶ୍ଚିନ୍ ଦେଖ ହୁଇଚ୍ ଗ୍ୟାସ୍ ହେଲ୍ପସ୍ ଇନ୍ ବର୍ନିଂ କୋଉ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ ଆଚ୍ଛା এই যে অক্সিজেন হাইড্রোজেন নাইট্রোজেন অম্লজান উজ্ଜয়ন না যবক্ষারজান কোଉ ଗ୍ୟାସ୍ ସାର୍ ମୁଁ ଜାଣିଛି କୋଉ ଗ୍ୟାସ୍ ହବ ଏକ୍ସପେରିମେଣ୍ଟ କରିଥିଲୁ ମହମବତୀରେ ଅକ୍ସିଜେନ ହେବ ହଁ କାରଣ ମହମବତୀ ଜଳିବାରେ ସାହାଯ୍ୟ କରୁଥିଲା କି ଅକ୍ସିଜେନ ନା କି ହଁ। ଆଚ୍ଛା ଗୁଡ ବଢିଆ ଆନ୍ସର ଦେଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ହ୍ୱାଟ ଇଜ ଦ মেন ଗ୍ୟାସ୍ ଇନ୍ ବେଲୁନ ଦ୍ୟାଟ୍ ଫ୍ଲୋଟ୍ ବେଲୁନ ଭିତରେ କୋଉ ଗ୍ୟାସ୍ ଥାଏ ଯୋଉଟା ତାକୁ ଭାସିବାରେ ସାହାଯ୍ୟ କରିଥାଏ ସାର୍ ନା ହିଲିୟम ବୋଲି ଗୋଟେ ଗ୍ୟାସ୍ ଅଛି ହେଲା এই যে 3 নম্বর आंसर ହେଲା କି ସେଇ ଗ୍ୟାସ୍ ଟା କଣ ହେଇଥାଏ ନା ବାୟୁର ଡେନ୍ସିଟି ଠାରୁ କମ ଥାଏ ତ ସେ କଣ ହେଇଥାଏ ନା ବେଲୁନ ଯେତେବେଳେ ଆମେ ତାକୁ ପୁରେଇବା ସେ କଣ କରିଥାଏ ନା ଉପରେ ଭାସି ଯାଇଥାଏ ଆଚ୍ଛା ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ଚନ୍ଦନ's father has 4 sons Monday Tuesday Wednesday and ଆଉ ଗୋଟେ କଣ ହବ थर्सडे Thursday କେମିତି Thursday ହବ ସାର୍ ମଣ୍ଡେ ଟ୍ୟୁଜଡେ ୱେଡନେସଡେ ଥର୍ସଡେ ଆଚ୍ଛା ରେ ବାବା ଏଟା ଚନ୍ଦନ's father ଅଛି ऊ କଣ ସାର୍ ହବ ଚନ୍ଦନ